25 ବର୍ଷରେ ବି ଦେଇପାରିଲେନି ପିଇବା ପାଣି। ଏବେ ବି ଓଡ଼ିଶା ଗ୍ରାମାଞ୍ଚଳର 32% ଘରେ ପହଞ୍ଚିନି ଟ୍ୟାପ୍ ଯୋଗେ ପିଇବା ପାଣି। ଖରା ଦିନେ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ପାଣି ପାଇଁ ଯିବାକୁ ପଡ଼ୁଛି ମାଇଲ ମାଇଲ ବାଟ। ପିଉଛନ୍ତି ଚୁଆ ପୋଖରୀର ଦୂଷିତ ପାଣି, ପଡ଼ୁଛନ୍ତି ଅସାଧ୍ୟ ରୋଗରେ। ବାସ୍ଫୋଟ ମାରୁଛନ୍ତି ରାଜ୍ୟ ସରକାର, କାହିଁକି ଲୋକଙ୍କୁ ମୌଳିକ ସୁବିଧା ଦେଇପାରୁନାହାନ୍ତି 25 ବର୍ଷର ସରକାର। ରାଜ୍ୟର 25 ବର୍ଷର ବିଜେଡି ସରକାର ଲୋକମାନଙ୍କୁ ବିଭିନ୍ନ ମୌଳିକ ସୁଖ ସୁବିଧା ଯୋଗାଇ ଦେଉଛନ୍ତି ବୋଲି ସବୁବେଳେ ଡିଣ୍ଡିମ ପିଟି ଆସୁଛନ୍ତି। ଗାଁ ଗାଁରେ ଲୋକଙ୍କ ପାଖରେ ପାଇପ୍ ଯୋଗେ ବିଶୁଦ୍ଧ ପିଇବା ପାଣି ପହଞ୍ଚିଛି ବୋଲି କରୁଛନ୍ତି ମିଛ ପ୍ରଚାର। ମାତ୍ର ସରକାରୀ ତଥ୍ୟ ଖୋଲିଦେଇଛି ରାଜ୍ୟ ସରକାରଙ୍କ ସବୁ ମିଛ ସତର ଗୁମର। ଏବେ ବି ରାଜ୍ୟର ଗ୍ରାମାଞ୍ଚଳରେ ପ୍ରାୟ 32% ପରିବାର ପାଖରେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚିନି ବୋଲି ଜଣାପଡ଼ିଛି। ଦେଶର ଜଣେ ସୁପରିଚିତ ସାମ୍ବାଦିକ ଓ ଲେଖକ ରୁବେନ ବାନାର୍ଜୀ ନିଜ ଏକ୍ସ ହ୍ୟାଣ୍ଡେଲରେ ଏହି ତଥ୍ୟକୁ ପୋଷ୍ଟ କରି ରାଜ୍ୟର ବିଜେଡି ସରକାର ମୁଖା ଖୋଲିଛନ୍ତି। ନଜର ପକାନ୍ତୁ ରାଜ୍ୟ ସରକାରଙ୍କ ଏହି ଲିଖିତ ଜବାବ ଉପରେ। 26 ସେପ୍ଟେମ୍ବର 2023 ବିଧାନସଭାରେ ଏ ସଂକ୍ରାନ୍ତରେ ଲିଖିତ ଜବାବ ଦେଇଥିଲେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ। ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ 2024 ମାର୍ଚ୍ଚ ସୁଦ୍ଧା ଓଡ଼ିଶାର ପ୍ରତ୍ୟେକ ଗ୍ରାମାଞ୍ଚଳ ପରିବାରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ମାତ୍ର 2023 ସେପ୍ଟେମ୍ବର ସୁଦ୍ଧା ମୋଟ 47,274 ଗ୍ରାମର 88,61,470 ପରିବାର ମଧ୍ୟରୁ 57,36,355 ପରିବାରକୁ ପାଣି ସଂଯୋଗ ଦିଆଯାଇଥିଲା। ବାକି ପରିବାରକୁ 2024 ସୁଦ୍ଧା ପାଣି ଯୋଗାଇ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଏଠି ଡିସେମ୍ବର 18 2023 ଆଉ ଏକ ତଥ୍ୟ ଉପରେ ନଜର ପକାନ୍ତୁ। ସଂସଦରେ ଏହି ତଥ୍ୟ ରଖିଥିଲେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ। ଗତବର୍ଷ ଡିସେମ୍ବର ସୁଦ୍ଧା ଓଡ଼ିଶାର 68.6% ଗ୍ରାମାଞ୍ଚଳ ପରିବାରକୁ ଯୋଗାଇ ଦିଆଯାଇଛି ପାଇପ୍ ବା ଟ୍ୟାପ୍ ଯୋଗେ ପିଇବା ପାଣି। ଅର୍ଥାତ୍ ଆହୁରି ପ୍ରାୟ 32% ପରିବାର ପିଇବା ପାଣି ପାଇବାରୁ ବଞ୍ଚିତ ରହିଥିଲେ ବା ରହିଛନ୍ତି। ପାଣି ଟି ପିଇବାକୁ ହେଲେ ତଟି ମୁଣ୍ଡ ଶୁଖି ଯାଉଛି, ଖାଲି ଭୋଟ ହେଲା ଆଡୁ ଆଗେ ଗୋଡ ଧରି ପଳେଇ ଯାଉଛି। ଭୋଟ ସରିଗଲେ କିଏ କାହାର ହେଇପାରୁ ନାହିଁ, ଏପଟେ ଆଗି ତ ସବୁ ପଳେଇଲେ, ଡାଇରେକ୍ଟ ପଳେଇଲେ, କୋକୁଣ୍ଡା ଆଡେ ପଳେଇଲେ, ଆଉ ଆମେ ଆଗୁଳିକିରି ପଚାରିବୁ ଗଲାଠୁ ପଳେଇଲେ ସିଆଡେ। 40 ପରିବାର ଏଠି ରହୁଛନ୍ତି, କିନ୍ତୁ ଦୀର୍ଘ ଦିନ ଆମେ ପାଣି ପାଉନୁ। ଦୀର୍ଘ 10 ବର୍ଷ ହେଲା ପାଣି କଟ, ସେଉଠୁ ଗୋଟେ ହନୁମାନ ଛକ ଅଛି, ସେଉଠୁ ପାଣି କଟ ହେଇଛି। କୌଣସି ପ୍ରଶାସନ ଶୁଣୁନି, କି ସରପଞ୍ଚ ଶୁଣୁନାହାନ୍ତି, କି ଏକ୍ସ ସରପଞ୍ଚ ଶୁଣୁନାହାନ୍ତି, କି ଜିଲ୍ଲା ପରିଷଦ ଶୁଣୁନାହାନ୍ତି, କେହି ବି ଶୁଣୁନାହାନ୍ତି। ପରିସ୍ଥିତି ଆମର ପାଣି ପିଇବା ପାଣି ପାଇଁ ବହୁତ ଖରାପ, ମାନେ ସେ କାଦୁଅ ପାଣି ପିଆ ହେଉଛି, ଲୁଗା ଛାଣିକି ଅଣା ହେଉଛି, ଆମ ଯେଠି ଗାଧୋଉଛି ସେଠି ଗୋରୁ ବି ସେଇ ଜାଗାରେ ଗାଧୋଉଛନ୍ତି, ଆମେ ବି ଗାଧୋଉଛି ସେଇଠି, ମାନେ ପାଣି ଆଉ କ'ଣ କରିବା, ଆମର ପାଣି ଅଭାବ। ଏଠାରେ ପ୍ରଶ୍ନ ଉଠୁଛି, ଦେଶର ପ୍ରତି ପରିବାର ପାଖରେ ପାଇପ୍ ଯୋଗେ ବିଶୁଦ୍ଧ ପିଇବା ପାଣି ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର ଜଳ ଜୀବନ ମିଶନ ଯୋଜନା କରିଛନ୍ତି। ରାଜ୍ୟକୁ ସେହି ଅନୁସାରେ ଆବଶ୍ୟକୀୟ ଅର୍ଥ ମଧ୍ୟ ଆସୁଛି। ରାଜ୍ୟ ସରକାର ମଧ୍ୟ ନିଜର ବସୁଧା ଯୋଜନା ଚଳାଇଛନ୍ତି। ଏସବୁ ପରେ ବି କାହିଁକି 32% ଗ୍ରାମାଞ୍ଚଳ ପରିବାରରେ ପହଞ୍ଚିନି ପିଇବା ପାଣି? ଏବେ ଗ୍ରୀଷ୍ମ ଋତୁରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲୋକମାନେ ପିଇବା ପାଣି ଟୋପେ ପାଇଁ କିପରି ହନ୍ତସନ୍ତ ହେଉଛନ୍ତି ତାର କରୁଣ ଚିତ୍ର ସବୁଦିନ ସାମ୍ନାକୁ ଆସୁଛି। ଗୋଟେ ଦଳ 25 ବର୍ଷ ସରକାରରେ ରହିବା ପରେ ବି ଦୂର କରିପାରିନି ଲୋକଙ୍କ ମୌଳିକ ସମସ୍ୟା। ଏବେ ଲୋକଙ୍କ ମଧ୍ୟରେ ପୁଞ୍ଜିଭୂତ ହେବାରେ ଲାଗିଛି କ୍ରୋଧ, ଯାହା ପ୍ରତିଫଳିତ ହେବ ଚଳିତ ନିର୍ବାଚନର ଫଳାଫଳରେ। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।